আজি কেন্দ্ৰ শিক্ষামন্ত্ৰী ধৰ্মেন্দ্ৰ প্ৰধান গছ ভাৰত চৰকাৰ শিক্ষা দক্ষতা বিকাশ আৰু উদ্যমি মন্ত্ৰা নায়িত্ব গ্ৰহণ কৰিব প্ৰথম থৰপা গস্তে আছু প্ৰথম দিনত উৎকলমণি পণ্ডিত গোপবন্ধু দাসাৰা প্ৰতিষ্ঠিত সত্যবাদী বকু বন বিদ্যালয় গছ কৰিব কেন্দ্ৰ ৰেল আৰু সূচনা প্ৰযুক্তিবিদ্যা মন্ত্ৰী অশ্বিনী বৈষ্ণৱ ৰ ଓଡ଼ିଶାର ସାମାଜିକ ଶିକ୍ଷା ଏବଂ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଏହି ଐତିହାସିକ ବନ ବିଦ୍ୟାଳୟକୁ କେନ୍ଦ୍ରମନ୍ତ୍ରୀ ଗସ୍ତ କରି ପଞ୍ଚସଖାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କ ବିଚାରଧାରାର ସ୍କୃତିଚାରଣ କରିବେ ବର୍ତ୍ତମାନ ଭାରତ ସରକାର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କ ଏହି ଗସ୍ତ ଯୁବପିଢ଼ିଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନର ମହାତ୍ମ୍ୟକୁ ଆଦୃତ କରିବ ବୋଲି ଆଶା କରାଯାଉଛି তো কেন্দ্র শিক্ষামন্ত্রী ধর্মেন্দ্র প্রধান আজি ওড়শা গস্ত করু দায়িত্ব নেওয়াপরে প্রথম ওড়শা গস্ত আজি আজ বকুবন পরিদর্শন করি কার্যক্রম রয়েছে কেবল ধর্মেন্দ্র প্রধান নুতি তা রেলমন্ত্রী অশ্বিনী বৈষ্ণব সাথী রহবে প্রথম দিনের আজ উৎকলমণি ও পণ্ডিত গোপবন্ধু দাসারা প্রত সত্যবাদীরা বকুবন বিদ্যালয়ক গস্ত করবেদ্র শিক্ষামন্ত্রী ধর্মেদ্র প্রধান কেন্দ্র রেল এবং সূচনা প্রযুক্তি প্রযুক্তিবিদ্যা মন্ত্রী অশ্বিনী ବୈଷ୍ଣବ ମଧ୍ୟ ରହିବେ ଓଡ଼ିଶାର ସାମାଜିକ ଶିକ୍ଷା ଏବଂ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଏହି ଐତିହାସିକ ବନ ବିଦ୍ୟାଳୟକୁ କେନ୍ଦ୍ରମନ୍ତ୍ରୀ ଗସ୍ତ କରି ପଞ୍ଚସଖାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କ ବିଚାରଧାରାର ସ୍ମୃତିଚାରଣ କରିବେ ବର୍ତ୍ତମାନ ଭାରତ ସରକାର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କ ଏହି ଗସ୍ତ ଯୁବପିଢ଼ିଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନର ମହାତ୍ମ୍ୟକୁ ଆଦୃତ କରିବ ବୋଲି ଆଶା କରାଯାଉଛି ତ ସତ୍ୟବାଦୀର ବକୁଳବନ ପଞ୍ଚଶଖାଙ୍କ କାର୍ଯ୍ୟସ୍ଥଳୀ ଯେଉଁଠି ପଞ୍ଚଶଖା ଅନେକ ମଣିଷ ତିଆରି କାରଖାନା ଗଢ଼ିଥିଲେ ଏବଂ ଅନେକ ମଣିଷଙ୍କୁ ତିଆରି କରିଥିଲେ ସେଇଠାକୁ ଆଜି ଗସ୍ତ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ଘଣ୍ଟା ପରେ ରହିଛି କାର୍ଯ୍ୟକ୍ରମ ତାଙ୍କ ସହିତ କେନ୍ଦ୍ର ରେଳ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଗସ୍ତ କରିବେ ପଞ୍ଚସଖାକୁ ବକୁଳବନରେ ସ୍ମୃତିଚାରଣ କରାଯିବ ଏବଂ ଯେହେତୁ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ମହୋତ୍ସବର ଆୟୋଜନ କରାଯାଇଛି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ଏ ଗସ୍ତ ଯୁବପିଢ଼ିଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନର ମହାତ୍ମ୍ୟାକୁ ଆଦୃତ କରିବ ବୋଲି ଆଶା କରାଯାଉଛି ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ଆଶା କରାଯାଉଛି ଯେ କେଉଁଠି ନା କେଉଁଠି ବକୁଳବନ ଗସ୍ତ କରିବା ପରେ ଯୁବପିଢ଼ିଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନକୁ ନେଇ ଯେଉଁ ଆଦୃତ ରହିଛି ତାହା ଆହୁରି ବଢ଼ିବ